ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି ସୁକିନ୍ଦା ପୋଲିସ। ରାଜ୍ୟ ସରକାର ମହିଳା ସଶକ୍ତିକରଣ ଓ ମହିଳା ସୁରକ୍ଷାର ଡିଣ୍ଡିମ ପିଟୁଥିବା ବେଳେ ମହିଳାଙ୍କୁ ସୁରକ୍ଷା ଦେବାରେ ସୁକିନ୍ଦା ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଥିବାର ଅଭିଯୋଗ ଆସିଛି। ମୋ ନାଁ ଅନୁପମା ନାୟକ। ଆଉ କୁମ୍ପରାଉତ ଆସିକି ଧମକ ଧମକି ଦେଉଛି, ଆଉ ତୋ ସ୍ୱାମୀକି ମାରିଦେବି, ଘରେ ବମ୍ ଫୋପାଡ଼ି ଦେବି। ଥାନାରେ ଯାଇକି ଅଭିଯୋଗ କଲୁ, ଥାନା ବାଲା ଶୁଣୁନାହାନ୍ତି। ଆଉ ମୋତେ ଘୋଷାରିକି ଦାଣ୍ଡରେ ପିଟିଲେ। ଲୋକମାନେ ଭୟରେ କେହି ଧରାଧରି କଲେନି। ଘୋଷାରି ଘୋଷାରିକି ତା ବାପା ଧଇଲେ, ତା ପୁଅ ପିଟିଲେ। ଗୋଟେ ଲୋକ ସାହସ କରିକି ଧଇଲା ଯେ ତାକୁ ଧମକ ଦେଇଛି, ଯଦି ତୁ କହିବୁ ତୋତେ ବି ହାଣିଦେବି। ସେ ନ ଡରିକି ସେ କହିଲା, କହିଲା ହାଣିଲେ ହାଣିବ, ବରଂ ଗୋଟେ ନାରୀର ଇଜ୍ଜତ ଯାଉଛି, କେହି ଉଠିକି ଧରୁନାହାନ୍ତି ଭୟରେ। ସେ ଯଦି ମୋ ଭଉଣୀ ଆଜି ହେଇଥାନ୍ତା। ଏକ ପୁରୁଣା ସାଇକେଲକୁ କେନ୍ଦ୍ର କରି ହରିପୁର ଗ୍ରାମର ଅନସୂୟା ନାୟକ ଘରେ ଏକା ଥିବା ସମୟରେ ସେହି ଗ୍ରାମର କୁମ୍ପ ରାଉତ ନାମକ ବ୍ୟକ୍ତି ଅନୁପମାକୁ ଗାଳିଗୁଲଜ କରିବା ସହ ଘର ଭିତରୁ ରାସ୍ତାକୁ ଘୋଷାଡ଼ି ନେଇ ବିବସ୍ତ୍ର କରି ମାଡ଼ ମାରିଥିଲା। ଘଟଣାର ଅନେକ ପ୍ରତ୍ୟକ୍ଷଦର୍ଶୀ ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଏପରି ଅଭାବନୀୟ ଘଟଣା ଘଟିଛି ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ। ତେବେ ପୀଡ଼ିତା ଜଣକ ଗତ 22 ତାରିଖରେ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ହାତବାନ୍ଧି ବସିଛି ସୁକିନ୍ଦା ପୋଲିସ। ନାମକୁ ମାତ୍ର ଥାନାରେ ଏକ କେସ୍ ରୁଜୁ କରାଯାଇଥିବା ବେଳେ ଏତଲାଙ୍କୁ କପି ମଧ୍ୟ ଦିଆଯାଇ ନାହିଁ। ଅଭିଯୁକ୍ତ ପ୍ରତି ସୁକିନ୍ଦା ଥାନାବାବୁଙ୍କର ଏପରି କୋହଳ ମନୋବୃତ୍ତି ଦେଖି ସ୍ଥାନୀୟ ଅଞ୍ଚଳରେ ମହିଳା ସୁରକ୍ଷା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ପୀଡ଼ିତା ଜଣକ ନ୍ୟାୟ ପାଇବା ପାଇଁ କଳିଙ୍ଗନଗର ଅତିରିକ୍ତ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତ କୁମ୍ପ ରାଉତ ପେଶାରେ ଜଣେ ଚୋରା ମଦ ବେପାରୀ ହୋଇଥିବାରୁ ଥାନାର କର୍ମଚାରୀମାନଙ୍କ ସହ ତାହାର ଭିତିରି ବୁଝାମଣା ଓ ଭଲ ସମ୍ପର୍କ ଅଛି। ସର୍ବସାଧାରଣ ରାସ୍ତାରେ ଜଣେ ମହିଳାଙ୍କୁ ବିବସ୍ତ୍ର କରି ମାଡ଼ ମରାଯିବା ପରି ସମ୍ବେଦନଶୀଳ ଘଟଣାରେ ମଧ୍ୟ ଅଭିଯୁକ୍ତକୁ ଗିରଫ ନ କରିବା ଏକ ନିନ୍ଦନୀୟ ଘଟଣା ବୋଲି ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଇଛି। ଅନ୍ୟପକ୍ଷରେ ଉଚ୍ଚ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ପୋଲିସର ଆଗାମୀ ପଦକ୍ଷେପ ଉପରେ ରହିଛି ସମସ୍ତଙ୍କ ନଜର। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz media. Please subscribe Awaz Media on YouTube and press the bell icon.